କେମିତି ଅଛ? ହଁ ଭଲ ଅଛ? ହଁ ହଉ ପିଲାମାନେ ଖୁସିର କଥା। ଆଚ୍ଛା ପିଲାମାନେ ଏବେ କରୋନା ଯୋଗୁଁ ଆମେ ସବୁ ଘର ଭିତରେ ଅଛେ, ସ୍କୁଲକୁ ଯାଇପାରୁନାହିଁ। ତମେ ହେଉଛ ପ୍ରଥମ ଶ୍ରେଣୀ ପିଲା, ତମର ସ୍କୁଲରେ ସିନା ନାଁ ଲେଖା ହେଇଛି, ତେବେ ତମେ ସ୍କୁଲକୁ ଆସିନାହ। ଆଚ୍ଛା ଆଜି ମୁଁ ତୁମକୁ ଗୋଟେ ଗପ କହିବି। ସେ ଗପଟା ପିଲାମାନେ ତମେ ଶୁଣିବ, ଶୁଣିକି ମନେ ରଖିବ। ଆଉ ଯେତେବେଳେ ସ୍କୁଲ ଖୋଲିବ ତମେ ଆସିବ ଆଉ ସେ ଗପଟାକୁ ମୋତେ କହିବ ହେଲା। ହଉ ଠିକ୍ ଅଛି, ତାହେଲେ ମୁଁ ଗପ କହୁଛି, ତମେ ଶୁଣ। ଥରେ ଗୋଟେ ମା କାଉ ଉଡ଼ି ଉଡ଼ି ଯାଉଥିଲା ହେଲା। ଥରେ ଗୋଟେ ମା କାଉ ଉଡ଼ି ଉଡ଼ି ଯାଉଥିଲା, ଦେଖିଲା ଗୋଟେ ବୁଢ଼ୀ ମା ଗୋଟେ ଚକୁଳି ପିଠାଟିଏ ଧରିଛି। ମା କାଉକୁ ଭାରି ଜୋରେ ଭୋକ ହଉଛି। ସେ କ'ଣ କଲା ନା, ମା କାଉ ବୁଢ଼ୀ ମା ଠାରୁ ଚକୁଳି ପିଠାଟି ଛଡ଼େଇ ଦେଇଦେଲା। ଗୋଟେ ଗୋଲ ବଡ଼ ଚକୁଳି ପିଠା, ଦେଖ ପିଲାମାନେ, ଗୋଟେ ବଡ଼ ଚକୁଳି ପିଠାଟି ବୁଢ଼ୀ ମା ଠାରୁ ମା କାଉଟି ଧରିକି ଗଲା ଏବଂ ସେ ଉଡ଼ି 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 ତା ନିଜ ବସାକୁ ଗଲା। କାଉଟି ତା ନିଜ ଘରକୁ ଗଲା। ତା ଘରେ ଦିଟା ତାର ଛୋଟ କୁନି କୁନି ଦିଟା ପୁଅ ଆଉ ଝିଅ ଥିଲେ। ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲେ। କ'ଣ କଲା ନା, ପିଲାମାନଙ୍କୁ ମଧ୍ୟ ଭୋକ ହଉଛି। ପିଲାମାନଙ୍କ ମାଆକୁ କହିଲେ, ମା ମା ତୁ କ'ଣ ଆଣୁଛୁ, ଆମକୁ ଖାଇବାକୁ ଦେ। ମାଆକୁ ବି ଭୋକ ହଉଛି। ତେଣୁ ମା କ'ଣ କଲା ନା, ସେ ଚକୁଳି ପିଠାଟିକୁ, ଦେଖ ସେ ଗୋଲ ଚକୁଳି ପିଠାଟିକୁ କ'ଣ କଲା ନା, ସମାନ ଦିଭାଗ କରିଦେଲା। ଦେଖ ମା କାଉ କ'ଣ କଲା ନା, ସେ ଗୋଲ ଚକୁଳି ପିଠାକୁ ସମାନ ଦୁଇ ଭାଗ କଲା। ଦୁଇ ଭାଗ କରି ମାଟା ବଡ଼ ଜୀବଟା, ତାକୁ ଅଧିକା ଖାଦ୍ୟ ଦରକାର, ସେଥିପାଇଁ ତାର ଅଧା ଖାଇବା ସେ କ'ଣ କଲା ନା ନିଜ ପାଇଁ ରଖିଲା। ଆଉ ଅଧାକୁ ସମାନ ଦୁଇ ଭାଗ କଲା। ଦେଖ କିପରି ସମାନ ଦୁଇ ଭାଗ କରିଛି। ଚକୁଳି ପିଠାକୁ ପ୍ରଥମେ ଗୋଟା ଚକୁଳି ପିଠାକୁ ସମାନ ଦୁଇ ଭାଗ କଲା। ଦୁଇ ଭାଗ କରି ଅଧା ତା ନିଜ ପାଇଁ ରଖିଲା, ଆଉ ଅଧାକୁ ସମାନ ଦୁଇ ଭାଗ କଲା। ଖଣ୍ଡେ ପୁଅକୁ ଦେଲା, ଖଣ୍ଡେ ଝିଅକୁ ଦେଲା। ଝିଅ କାନ୍ଦିଲା, ନାଇଁ ମା ମୁଁ ବଡ଼ ଖଣ୍ଡେ ଖାଇବି। ପୁଅ କାନ୍ଦିଲା, ନାଇଁ ମା ମୁଁ ବଡ଼ ଖଣ୍ଡେ ଖାଇବି। ମା କହିଲା, ମୁଁ ହଉଛି ମା, ତମେ ହଉଛ ମୋର ପୁଅ ଝିଅ, ମୁଁ ଅଧେ ଖାଇବି ଆଉ ଅଧେ ସମାନ ଦୁଇ ଭାଗ କରିକି ତୁମେ ଖାଇବ। ଦେଖ ମା ତା ଖଣ୍ଡିକ ଖାଇଲା, ଆଉ ସାନ ପୁଅ ଝିଅ ମାନେ ତାର ଦି ଖଣ୍ଡ ବାଣ୍ଟିକି ଖାଇଲେ। ଆଚ୍ଛା ପିଲାମାନେ, ତମ ଘରେ ତମ ବାପା ମା ଯଦି କୌଣସି ଜିନିଷ ଘରକୁ ଆଣନ୍ତି, ତମେ ଭାଇ ଭଉଣୀ ମାନେ ମିଶିକି ବାଣ୍ଟିକି ଖାଉଛ ତ? ହଁ, ବାଣ୍ଟିକି ଖାଇବ। କେବେ ହେଲେ କଳି ଝଗଡ଼ା କରିବ ନାହିଁ। ଦେଖ ଆମର ବର୍ତ୍ତମାନ ମା କାଉ ଆମକୁ କେମିତି ଶିକ୍ଷା ଦେଲା, ଆମ ପାଇଁ ପୁଅ ଝିଅ ସବୁ ସମାନ। ତେଣୁ ତମେ ଭାଇ ଭଉଣୀ ମାନେ ଘରେ ଝଗଡ଼ା କରିବନି। ବାପା କି ମା ଘରକୁ ଯାହା ଜିନିଷ ଆଣିବେ, ତମେ କ'ଣ କରିବ ନା ସମାନ ଭାବରେ ବାଣ୍ଟିକି ଖାଇବ ହେଲା। ପିଲାମାନେ, ତମେ ଏଥିରୁ କ'ଣ ଜାଣିଲ? ଆମେ ଘରେ ସମସ୍ତେ ମିଳିମିଶି ଖୁସି ମନରେ ରହିବା। ଘରକୁ ଯାହା ଜିନିଷ ଆସିବ, ଆମେ ଭାଇ ଭଉଣୀ ଯାହା ଯେତେ ଜଣ ଥିବା ସମସ୍ତେ ଭାଗ ବାଣ୍ଟିକି ଖାଇବା ହେଲା। ଆଚ୍ଛା ଏଇ ଗପଟା ବର୍ତ୍ତମାନ ତମେ ଶୁଣିଲ, ତମେ ମନେ ରଖ। ସ୍କୁଲ ଯେତେବେଳେ ଖୋଲିବ, ତମେ ଆସିଲା ପରେ ମୁଁ ତମକୁ କ'ଣ କହିବି, ପଚାରିଲେ ଦେଖିବା କେତେ ଜଣ ତମେ ଗପ ମନେ ରଖିଥିବ ହେଲା। ହଉ ପିଲାମାନେ, ଆଜି ପାଇଁ ଏତିକି। ଆମେ ପୁଣି ଆଉ ଥରେ ଦେଖା ହେବା ହେଲା। ଗୁଡ୍ ବାଏ।